ନମସ୍କାର, welcome to Nivedita's kitchen. ଆଜି ମୁଁ ଗୋଟେ ଆମ୍ବ ଆଚାରର ରେସିପି ଦେଖେଇବି। ଏବେ ତ ଆମ୍ବର ସିଜିନ୍ ଚାଲିଛି, ତେଣୁକରି ମୁଁ ଆଜି ଗୋଟେ କଞ୍ଚା ଆମ୍ବ ଆଚାର ଦେଖେଇବି। ମୁଁ ସେଥିପାଇଁ କିଛି ଆମ୍ବ ନେଇଛି, ଯେଉଁଟାକି ଅଧା ମାନେ ଟିକେ ଜଷ୍ଟ ପାଚି ଆସୁଛି, ଏମିତି ୟେଲୋ ୟେଲୋ ଦେଖାହେଉଛି। ଏଇ ଆମ୍ବକୁ ଆପଣ ନେବେ। ଆମ୍ବଟିକୁ କାଟି ଦେଇଛି, ତା ଟାକୁଆଟିକୁ ବାହାର କରିଦେଇଛି, କେବଳ ତା'ର ଶସ ଅଂଶଟା ନେଇଛି। ଏଇଭଳିଆ କେବଳ ତା'ର ଶସ ଗୁଡ଼ା ନେଇଛି, ଯେଉଁଟାକି ଆପଣଙ୍କ ଆମ୍ବଟାକୁ ବହୁତ ଗ୍ରେଭି ଟାଇପ୍ର କରିବ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଏଠି ଆମ୍ବକୁ ଗୋଟିଏ ପ୍ଲାଷ୍ଟିକ୍ ଜାର୍ରେ ନେଇଛି। ସେଥିରେ ଆମେ କିଛି ହଳଦୀ ହଳଦୀ ପକାଇବା ଏବଂ ସେଥିରେ କିଛି ଲୁଣ ଦେବା। ଲୁଣ ଟିକେ ଅଧିକା ଦେବା, କାହିଁକିନା ଲୁଣ ଦେଲେ ଅଧିକ ଦିନ ଯାଏଁ ରହିବ। ଏଇଟା ମୁଁ ଲୁଣି ଆଚାର କରୁଛି, ତେଣୁକରି ଲୁଣ ଟିକେ ଅଧିକ ଦେବେ। ଆପଣ ଚାହିଁଲେ କମ୍ ଲୁଣ ବି ଦେଇପାରିବେ। ଏଥିରେ ଲୁଣ ହଳଦୀ ପକାଇ ସାରିଲା ପରେ ଆମେ ଆକୁ ଭଲକି ହଲେଇ ଦେବା। ହଲେଇ ସାରିଲା ପରେ ତାକୁ ଭଲକି ମିକ୍ସ କରିଦେବା ଲୁଣ ଆଉ ହଳଦୀ। ତାପରେ ତାକୁ କଭର୍ ଦେଇକି, ଏମିତି ଆମେ ଗୋଟେ କଭର୍ ଦେଇକି ତାକୁ 4-5 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇବା। ଡେଲି ଡେଲି ଆମେ ତାକୁ ଖରାରେ ଶୁଖେଇକି ତାପରେ ଆମେ ଆଚାର ପ୍ରସ୍ତୁତ କରିବା। ମୁଁ ଏଠି ଆମ୍ବକୁ 5 ଦିନ ଖରାରେ ଦେଲା ପରେ ଆମ୍ବଟା ଟିକେ ହଳଦୀ ଆଉ ଲୁଣରେ ପୁରା ଜରି ଯାଇଛି, ପୁରା ଭେଦି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ୟା ପରେ ଆମେ ଆଚାର ପ୍ରସ୍ତୁତ ପାଇଁ ମସଲା ରେଡ଼ି କରିବା। ମୁଁ ଏଠି ଆଚାର ପ୍ରସ୍ତୁତ ପାଇଁ ମସଲା ନେଇଠି ଏଠି ପାନମଧୁରୀ, ଏଇଟା ମେଥି, ଜୁଆଣି, ଏଇଟା ଜିରା। ମୁଁ ଆକୁ ସବୁ ଭଲ ଭାବରେ ଭାଜିକି ତାର ଗୋଟେ ପାଉଡ଼ର ପ୍ରସ୍ତୁତ କରିବି। ମୋର ଆମ୍ବ ଶୁଖିକି ରେଡ଼ି ହେଇଯାଇଛି। ସେଥିରେ ଆମେ ମସଲା ଦେବା। ପ୍ରଥମେ ମୁଁ କାଶ୍ମୀରୀ ମିର୍ଚି ଦେଉଛି। କାଶ୍ମୀରୀ ମିର୍ଚି କଲର୍ ଭଲ ଆସିବା ପାଇଁ। ତାପରେ ସେଥିରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଯେଉଁ ମସଲାକୁ ପକାଇବି। ଆଗରୁ ଯେହେତୁ ଲୁଣ ହଳଦୀ ଦେଇକି ମୁଁ ଶୁଖେଇଥିଲି, ତେଣୁକରି ମୋର ଲୁଣର ଆବଶ୍ୟକତା ନାହିଁ। ଦେଖନ୍ତୁ, ମୋର ଆଚାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର କଲର୍ ଦେଖାହେଉଛି। ଆଉ ମୁଁ ଏଥିରେ ଟିକେ ସୋରିଷ ତେଲ ଦେବି। ସୋରିଷ ଆପଣ ଚାହିଁଲେ ତେଲଟିକୁ ଗରମ କରିକି ଦେଇପାରିବେ। ମୁଁ ଆକୁ ଆହୁରି 5 ଦିନ ଖରାରେ ଶୁଖେଇବି, ତା'ର ପାଣି ମରିଯିବା ପର୍ଯ୍ୟନ୍ତ। ତାପରେ ମୁଁ ତାକୁ ଡବାରେ ଆଉ ଟିକେ ସୋରିଷ ତେଲ ଦେଇକି ପ୍ରିଜର୍ଭ କରିକି ରଖିବି।